ହାଏ ଭାଇମାନେ, ନମସ୍କାର। ଆମେ ଜାଣିଛୁ ହିନ୍ଦୁ ଧର୍ମ ହେଉଛି ଏକ ବହୁତ ବଡ଼ ଧର୍ମ ଆଉ ଲାର୍ଜେଷ୍ଟ ଆଉ ଓଲ୍ଡେଷ୍ଟ ଧର୍ମ ବୋଲି କୁହାଯାଉଛି। ଆଉ ଏଇ ଧର୍ମ ଆମ ଭାରତ ଦେଶରେ, ବାହାର ଦେଶରେ ଆଉ ସାରା ପୃଥିବୀରେ ଅନେକ ଫିଲୋସଫର, ଅନେକ ଜ୍ଞାନୀ ପଣ୍ଡିତମାନଙ୍କୁ ଦେଇଛି। ଆଉ ଏଇ ଧର୍ମର ମଧ୍ୟ କିଛି ବିଷୟ ଅଛି ଯାହାକି ପୁଣ୍ୟ ଆଉ ଅପୁଣ୍ୟ, ଉତ୍ତମ ଆଉ ମନ୍ଦ, ଭଲ ଆଉ ମନ୍ଦ, ଏ ପ୍ରକାର ଗୁଡ଼ାଏ ବିଷୟ ଅଛି। ଆଉ ଏ ଧର୍ମରେ, ଏଇ ହିନ୍ଦୁ ଧର୍ମରେ କେଉଁ ବିଷୟକୁ ଅତି ଜଘନ୍ୟ ପାପ ବୋଲି ଗଣନା କରାଯାଏ, ସେ ବିଷୟ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଯାଉଅଛି। ଆଉ ସେଇଟା ହେଉଛି କେତେଟା ବିଷୟ, ସେଇ 6ଟି ବିଷୟ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି। ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମତଃ ହେଲା walking on the path of adharma. Walking on the path of adharma, ଏହା ହେଉଛି କ'ଣ? ଆପଣ ଜାଣିଶୁଣି ଆପଣ କ'ଣ କରିବେ, ମାନେ ବାହାରେ ଆପଣ ଗୁଡ଼ିଏ ଧାର୍ମିକ ଜୀବନଯାପନ କରିବେ ଏବଂ ଭିତରେ ଆପଣଙ୍କ ମନରେ ସବୁବେଳେ ହିଂସା, ସବୁବେଳେ କପଟ ଏବଂ ସବୁବେଳେ ଅନୈତିକତା କାର୍ଯ୍ୟ କରିବା ପାଇଁ ଆପଣ ଆଗେଇବେ। ଏହା ହେଉଛି ହିନ୍ଦୁ ଧର୍ମରେ ଏହାକୁ ବହୁତ ବଡ଼ ଅପରାଧ ଏବଂ ବହୁତ ବଡ଼ ପାପ, ଏହାର କ୍ଷମା ନାହିଁ ବୋଲି ଗଣନା କରାଯାଏ। ଆପଣ ଏଇ ମୂର୍ତ୍ତିରୁ ଜାଣିପାରୁଥିବେ ଯେ ଆମେ ପ୍ରକୃତ ଚେହେରା ବା ପ୍ରକୃତ ଆମମାନଙ୍କ ଜୀବନ ଲୁଚି ରହିଥାଏ। ଏହା ହେଉଛି ଦ୍ୱିତୀୟ number, involving in violence. Involving in violence also count as a great sin in Hinduism. ହିନ୍ଦୁଇଜମ୍ରେ କୌଣସି ମାନେ ଭାଇଲେନ୍ସ କାମରେ ଯୋଗ ଦେବା ବିଷୟକୁ ବହୁତ ଅପରାଧ ବୋଲି କୁହାଯାଏ। କିନ୍ତୁ ଏ ବିଷୟ ନାଇଁକି ଆମମାନେ କେତେକ ଲୋକ ଜାଣିନୁ। ଆମମାନେ ହିନ୍ଦୁ ହୋଇଥିବା ସତ୍ତ୍ୱେ ମଧ୍ୟ ଅନ୍ୟ ଧର୍ମ ଲୋକମାନଙ୍କୁ ଆମମାନେ ଆଟାକ୍ କରିଥାଉ, ଅନ୍ୟ ଲୋକମାନଙ୍କର ଜୀବନକୁ ନଷ୍ଟ କରିଥାଉ, ଅନ୍ୟମାନଙ୍କୁ ଆମମାନେ କ'ଣ କରିଥାଉ, ସେମାନଙ୍କ ଜୀବନରେ କଷ୍ଟ ଦେଇ ସେମାନଙ୍କୁ ଦୁଃଖୀ କରିଥାଉ। ଏହା ହିନ୍ଦୁ ଧର୍ମରେ ଅତି ଜଘନ୍ୟ ଅପରାଧ ଏବଂ ଅତି ପାପ ବୋଲି କୁହାଯାଇଛି। ଏପରି ପାପର କୌଣସି କ୍ଷମା ନାହିଁ ବୋଲି କୁହାଯାଏ। ଏଣୁ ମୋର ଭାଇମାନେ, ଆପଣମାନେ ଯଦି ହିନ୍ଦୁ ଧର୍ମକୁ ବିଶ୍ୱାସ କରନ୍ତି, ଆପଣମାନେ ଭାଇଲେନ୍ସରେ ଆପଣମାନେ କେବେ ମଧ୍ୟ ମାନେ ବିଶ୍ୱାସ କରନ୍ତୁ ନାହିଁ। ନନ୍ ଭାଇଲେନ୍ସ ହେଉଛି ଗୋଟିଏ ହିନ୍ଦୁ ଧର୍ମର ସେଇଟା ପ୍ରତୀକ। ଏଥିରେ ଆମମାନେ ଜାଣିବା ଉଚିତ ହିନ୍ଦୁ ଧର୍ମ ଯାହା କୁହେ ତାକୁ ଆମମାନେ ପାଳନ କରିବା ଉଚିତ। କିନ୍ତୁ ଆମମାନଙ୍କର ବର୍ତ୍ତମାନ ଯୁଗରେ ହିନ୍ଦୁ ଧର୍ମକୁ ପରିତ୍ୟାଗ କରି ହିନ୍ଦୁ ଧର୍ମର ନୀତି ପାଳନ କରାଯାଉନାହିଁ। ପୁଣି ଆଉ ତୃତୀୟ ନମ୍ବରରେ ଯାହା ଆମେମାନେ କହିବା ପାଇଁ ଚାହୁଁଛୁ ସେୟା ହେଉଛି, ଦେଖନ୍ତୁ, ଏ କାମ ହେଉଛି ଚୋରି। ଚୋରି କରିବା ହିନ୍ଦୁ ଧର୍ମରେ ଏକ ବହୁତ ବଡ଼ ଅପରାଧ ବୋଲି କୁହାଯାଏ। ଅପରାଧ, ଏହାର କୌଣସି କ୍ଷମା ନାହିଁ ବୋଲି କୁହାଯାଏ। କିନ୍ତୁ ଆମମାନେ ଦେଖିବାକୁ ପାଉଛୁ ସ୍ଥାନ ସ୍ଥାନରେ ଅନେକ ଚୋରି, ଅନେକ ପ୍ରକାରର କାର୍ଯ୍ୟ ହେଉଛି। ହିନ୍ଦୁ ଧର୍ମ ବିଶ୍ୱାସ କରିକି ମଧ୍ୟ ଆମମାନେ ଚୋରି କରୁଅଛୁ। ଚୋରି କରିବା ଦ୍ୱାରା ମଣିଷର କ'ଣ ହୁଏ? ଜୀବନ ନୈତିକତା ନଷ୍ଟ ହୁଏ। ଏଣୁ ହିନ୍ଦୁ ଧର୍ମରେ ଏଇ ଯେଉଁ ଚୋରି କାମକୁ ଏକ ଜଘନ୍ୟ ଅପରାଧ ବୋଲି ବର୍ଣ୍ଣିତ କରାଯାଏ। ଏଣୁ ଏହି ପ୍ରକାର କାର୍ଯ୍ୟକୁ ଆମମାନେ କେବେ ମଧ୍ୟ ଶିଖେଇବା ନାହିଁ। ଅଭାବ ଅସୁବିଧା ସମୟରେ ଜଣେ ଭିକ୍ଷା ମାଗୁଥିବା ଲୋକଙ୍କୁ ମଧ୍ୟ ଦାନ ଦିଆଯାଏ, କିନ୍ତୁ ଯିଏ ଚୋରି କରେ ତାକୁ ଯଦି ସେ ଧରା ପଡ଼େ ତେବେ ତାକୁ 7 ଗୁଣ ଫେରାଇବା ପାଇଁ ତାଙ୍କୁ କୁହାଯାଏ। ପୁଣି ସେ ସେଇ ଦଣ୍ଡର, ସେଇ ପାପର ଦଣ୍ଡ ମଧ୍ୟ ସେ ଭୋଗିବ ବୋଲି ଡିସ୍କ୍ରାଇବ୍ କରାଯାଏ। ଏଣୁ ଏହା ହିନ୍ଦୁ ଧର୍ମରେ ଅତି ଏକ ଜଘନ୍ୟ ଅପରାଧ ବୋଲି ଘୋଷଣା କରାଯାଇଛି। ଭାଇମାନେ, ତେଣୁ ଆମମାନେ ଏ ପ୍ରକାର କାର୍ଯ୍ୟରେ ନିବୃତ୍ତ ରହୁ ଏବଂ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆମମାନେ ଉଚିତ ଶିକ୍ଷା ଦେବା। ପୁଣି ଏ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହି ଆଗାମୀ ପିଢ଼ିକୁ ମଧ୍ୟ ସଚେତନ କରିବା ଯେ ଚୋରି ହେଉଛି ଆମମାନଙ୍କ ଜୀବନରେ ଅତି ଗଭୀର ପାପ, ଆଉ ହିନ୍ଦୁ ଧର୍ମରେ ଏହାକୁ ଅତି ନୈଷ୍ଠିକ ପାପ ବୋଲି ଆମମାନେ କହିବା ଆଉ ଶିଖେଇବା। ଏ ପ୍ରକାର କାର୍ଯ୍ୟରୁ ଆମମାନଙ୍କର ପିଲାମାନଙ୍କୁ ନିବୃତ୍ତ କରିବା ଅତି ଆବଶ୍ୟକ ଅଟେ। ଏ ପ୍ରକାର କାର୍ଯ୍ୟ କଲେ ମନୁଷ୍ୟ କେବେ ମଧ୍ୟ ଉନ୍ନତି ହେବ ନାହିଁ, ତାଙ୍କର ନୈତିକ ଜୀବନ ପରିବର୍ତ୍ତନ ହେବ ନାହିଁ, ଆଉ ଜୀବନରେ କେବେ ମଧ୍ୟ ତାଙ୍କର ଉନ୍ନତ ବାଟକୁ ସେମାନେ ଆସିବା ପାଇଁ ଚେଷ୍ଟା କରିବେନି। ଏ ପ୍ରକାର କାର୍ଯ୍ୟ କଲେ ମନୁଷ୍ୟ ତଳିତଳାନ୍ତ ହେବ, ଅନ୍ୟର ସମ୍ପତ୍ତି ନଷ୍ଟ କରିଯାଉଛୁ, ଅନ୍ୟର କ'ଣ ଅର୍ଜନକୁ ଆମମାନେ ଆରାମରେ କ୍ଷୟ କରିଯାଉଛୁ। ଏପ୍ରକାର କିଏ କରନ୍ତି? ଯେଉଁମାନେ ନିର୍ଦ୍ଦୟ ଗୁଣ୍ଡା, ଯେଉଁମାନେ ଭୟ ଭକ୍ତି ନାହିଁ, ଏପ୍ରକାର କାର୍ଯ୍ୟ ଚୋରି, ଏପ୍ରକାର ଚୋରି ସେହି ପ୍ରକାରର ବ୍ୟକ୍ତିମାନେ କରିଥାନ୍ତି। ଏଣୁ ଏ କାର୍ଯ୍ୟରୁ ନିବୃତ୍ତ ରହିବା ଆବଶ୍ୟକତା ଅଟେ। ଦ୍ୱିତୀୟତଃ, ଚତୁର୍ଥରେ ହେଲା, ଏହା ହେଉଛି being involve in illusion. Illusion means Maya, Mahamaya. ଏଇ ଜଗତର ମହାମାୟା ଅତି ଆଶ୍ଚର୍ଯ୍ୟଜନକ ଅଟେ। ଏହି ବିଷୟକୁ କେହି ମଧ୍ୟ ଜାଣିପାରିବେ ନାହିଁ। ଏହା ଅତି ଭୟାନକ ଅଟେ। ଏଥିରେ କେଉଁମାନେ ଲିପ୍ତ ହୁଅନ୍ତି, ସେମାନେ ଦୁନିଆରେ ଜଡ଼ିତ ହୁଅନ୍ତି। ସେମାନେ କୌଣସି ପ୍ରକାର ଧାର୍ମିକ ଜୀବନଯାପନ କରିପାରିବେ ନାହିଁ। ଏ ପ୍ରକାର ଲୋକ ନିର୍ଦ୍ଦୟ ହୁଅନ୍ତି। ଏ ପ୍ରକାର ଲୋକ କୌଣସି ପ୍ରକାର ଦୟା କରନ୍ତି ନାହିଁ। ଏମାନେ ନିର୍ଦ୍ଦୟ, କଠିନ ହୃଦୟ ଏବଂ ଅନେକ ପ୍ରକାରର କୁକର୍ମ କରିବାରେ ସେମାନେ ଆସକ୍ତ ରହିଥାନ୍ତି। ଏଣୁ ଏହା ମଧ୍ୟ ଏକ ଜଘନ୍ୟ ଅପରାଧ ବୋଲି, ଏହାର କୌଣସି ମାନେ କ'ଣ ପଶ୍ଚାତାପର ବା ପାପ କ୍ଷମାର ଉପାୟ ନାହିଁ ବୋଲି ଲେଖା ହେଇଯାଇଛି। ଏଣୁ ଆମମାନଙ୍କର ସାଧୁ ସନ୍ଥ ପ୍ରତ୍ୟେକ ଲୋକ ଅନେକ ସେମାନେ ଏ ପ୍ରକାର ମହାମାୟାରେ ନ ପଡ଼ିବା ପାଇଁ, ନିଜକୁ ପୃଥକ କରିବା ପାଇଁ ପାହାଡ଼ ପର୍ବତ, ଘନ ଜଙ୍ଗଲ ଏବଂ ନଦୀ ଝରଣା ପ୍ରତ୍ୟେକ ଜାଗାରେ ଯାଇକି ସେମାନେ ଉପବାସ ତପସ୍ୟା କରିକି ଜ୍ଞାନ ଅର୍ଜନ କରିବା ସହିତ ପ୍ରଭୁଙ୍କୁ ପାଇବା ପାଇଁ ସେମାନେ ତପସ୍ୟା କରିଥାନ୍ତି। କିନ୍ତୁ ଆଜି ଆମମାନଙ୍କର ଲୋକ ହିନ୍ଦୁ ଧର୍ମରେ ଥାଇ ମଧ୍ୟ ଆମମାନେ ଏ ପ୍ରକାର ମହାମାୟାରେ ରହିଯାଇଛୁ ଯେ ଅନେକ ପ୍ରକାରର କୁକର୍ମରେ ଆମମାନେ ଲିପ୍ତ ଅଛୁ। ଧନ ଅର୍ଜନ କରିବା ପାଇଁ ଅନେକ ପ୍ରକାରର ଉପାୟ ଆମମାନେ କରୁଛୁ। ବାବା କିମ୍ବା କୌଣସି ଭକ୍ତ ହେଇକି ଆମମାନେ ଏଇ ପ୍ରକାରରେ ମାନେ ମହାମାୟାରେ ଲିପ୍ତ ହେଇକି ଲୋକମାନଙ୍କୁ ଆମମାନେ ଲୁଟୁଅଛୁ। ଏ ପ୍ରକାର କାର୍ଯ୍ୟକୁ ହିନ୍ଦୁ ଧର୍ମରେ ଅତି ଜଘନ୍ୟ ଅପରାଧ ଘୃଣା କରାଯାଏ। ଏଣୁ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା ଆମର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏ ପ୍ରକାର ମହାମାୟାରୁ ଆମମାନେ ବଞ୍ଚିତ ହେବା ଉଚିତ। ଗୃହସ୍ଥ ଜୀବନ ଏକ ଅତି ସୁନ୍ଦର ଜୀବନ। ଗୃହସ୍ଥ ଜୀବନ ହେଉଛି ମହାମାୟା କିମ୍ବା କୌଣସି ବାବାଙ୍କ ଜୀବନ ଠାରୁ ମଧ୍ୟ ଅତ୍ୟଧିକ। ଏଣୁ ପ୍ରତ୍ୟେକଙ୍କୁ ଗୃହସ୍ଥ ଜୀବନରେ ଆପଣ ବିଶ୍ୱସ୍ତ ରୁହନ୍ତୁ। ଏହା ହେଉଛି 5 ନମ୍ବର କଥା, 5 ନମ୍ବର ପାପ। ମନୁଷ୍ୟ କେବେ ମଧ୍ୟ ଆପଣାର ସାଙ୍ଗ କିମ୍ବା ଆପଣାର ପଡ଼ୋଶୀର ଈର୍ଷା କରିବା ଉଚିତ ନୁହେଁ। ଈର୍ଷା କରିବା ଉଚିତ ନୁହେଁ, ବିଇଙ୍ଗ ଏନଭିୟସ୍ ଅଫ୍ ଅଦର୍ସ, ଏହା ହେଉଛି ବହୁତ ବଡ଼ ଅପରାଧ। ଆମମାନେ ବେଳେବେଳେ ଭାବିଥାଉ ଯେ ଜଣଙ୍କୁ ଇଏ କ'ଣ ଆମମାନେ ତାଙ୍କୁ ଘୃଣା କରିବା କିମ୍ବା ତାଙ୍କ ବିରୋଧୀ ହେବା କିମ୍ବା ତାଙ୍କର ବିଷୟରେ ଆମମାନେ ଈର୍ଷା କରିବା, ଏହା କିଛି ନୁହେଁ। କେବଳ ଯାହା ଲୋକ ଦେଖନ୍ତି ସେଇ ବିଷୟ ପାପ ବୋଲି ଭାବିଥାଉ। କିନ୍ତୁ ହିନ୍ଦୁ ଶାସ୍ତ୍ରରେ ଜଣଙ୍କର ବିରୋଧୀ କରିବା, ଜଣଙ୍କୁ ଦେଖିକି ଈର୍ଷା କରିବା, ଜଣଙ୍କର ଉନ୍ନତିରେ ବାଧାର କାରଣ ହେବା କିମ୍ବା ଜଣଙ୍କର ଉତ୍ତମ କାର୍ଯ୍ୟରେ ବାଧା ଦେବା, ଏସବୁ ବିଷୟକୁ ହିନ୍ଦୁ ଧର୍ମରେ ଅତି ଜଘନ୍ୟ ଅପରାଧ ବୋଲି କୁହାଯାଇଛି ଭାଇମାନେ। ଏଣୁ ଆମମାନେ ପ୍ରତ୍ୟେକ ଜାଣିବା ଉଚିତ ଯେ ଯେତେବେଳେ ଆମମାନଙ୍କର ପଡ଼ୋଶୀ କୌଣସି କାର୍ଯ୍ୟରେ ସଫଳତା ପାଏ କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ଯାଏ, ସେତେବେଳେ ଆମମାନେ ତାଙ୍କୁ ସହଯୋଗ କରିବା ଉଚିତ। ତାଙ୍କୁ ସହଯୋଗ କଲେ ଆମମାନେ ଦିନେ ତାଙ୍କଠାରୁ ଉପକୃତ ହେବା। ଆମମାନଙ୍କର ଜୀବନରେ ସେ ଧାର୍ମିକ ଜୀବନ ଯାପନ କରୁଥିବାର ଗୋଟିଏ ଲକ୍ଷଣ ଆମମାନେ ଦେଖାଇ ପାରିବା। ଯଦି ଆମମାନେ ଆମମାନଙ୍କର ପଡ଼ୋଶୀ କିମ୍ବା ଆମମାନଙ୍କର ସାଙ୍ଗମାନଙ୍କର ଜୀବନରେ ଯଦି ଆମମାନେ ଶତ୍ରୁତା ଆଣିବା କିମ୍ବା କୌଣସି ପ୍ରକାର ଖରାପ ମନୋଭାବ ଯଦି ଆଣିବା, ତେବେ ଆମମାନେ ପାପ କରୁଛୁ। ଏହି ସମସ୍ତ ବିଷୟ ଆମମାନେ ଅତି ଜ୍ଞାତ ହେବା ନିହାତି ଦରକାର। ଯଦି ଆମମାନେ ଏ ପ୍ରକାର କରୁଛୁ, ତେବେ ଆମମାନେ କେବେ ମଧ୍ୟ କହିବାନି ଆମେ ଗୋଟିଏ ହିନ୍ଦୁ ଏବଂ ହିନ୍ଦୁରେ ମୁଁ ବଞ୍ଚୁଛି ଏବଂ ମୁଁ ହିନ୍ଦୁ ଜୀବନ ଯାପନ କରୁଛି ବୋଲି। ଏଣୁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ସମସ୍ତେ ଏ ପ୍ରକାର ଜୀବନ ଯାପନ କରୁଥିଲେ ଆପଣମାନେ ନିଜକୁ ପରିଷ୍କୃତ କରନ୍ତୁ। ହିନ୍ଦୁ ହେଇକି ଆମମାନେ ହିନ୍ଦୁ ଭାବରେ ବଞ୍ଚିବା ଦରକାର। ହିନ୍ଦୁ ହେଇକି ଆମମାନେ ଏକ ଅଧାର୍ମିକ ବା କି ଯିଏକି ଧାର୍ମିକ ଜୀବନଯାପନ କରେନି, ଏ ପ୍ରକାର ଯଦି ଜୀବନଯାପନ ବଞ୍ଚିବା, ତେବେ ଆମମାନଙ୍କର କିଛି ଲାଭ ନାହିଁ। ଏଣୁ ମୋର ପ୍ରିୟମାନେ, କେବେ ମଧ୍ୟ ଆମେ ନିଜକୁ ମାନେ ଅନ୍ୟ ଜଣଙ୍କଠୁ ତୁଳନା କରି ଦୁଃଖୀ କରିବା ନାହିଁ। ଆଉ ଗୋଟିଏ ହେଉଛି ଲାଷ୍ଟ ବିଷୟ ହେଉଛି, ଗୁରୁର ଆମମାନେ କେବେ ମଧ୍ୟ ଅପମାନ କରିବା ନାହିଁ। କିମ୍ବା ଗୁରୁକୁ କେବେ ମଧ୍ୟ ଆମମାନେ ଠକିବା ନାହିଁ। ଏଇ ଯେଉଁ ପାପ ଗୁରୁଦ୍ରୋହ, ଏ ପାପ ଧାର୍ମିକ ଜୀବନରେ ବା ହିନ୍ଦୁ ଧାର୍ମିକ ଜୀବନରେ ଅତି ବଡ଼ ପାପ ବୋଲି, ଅପରାଧ ବୋଲି କୁହାଯାଇଛି। ନିଜର ଗୁରୁମାନଙ୍କ ପାଇଁ ଅନେକ ଶିଷ୍ୟ ଅନେକ କିଛି ଦାନ କରିଛନ୍ତି। ଏଣୁ ଗୁରୁମାନଙ୍କୁ ସମ୍ମାନ କରିବା ଉଚିତ। ଏହା କେବଳ ଆମମାନଙ୍କର ହିନ୍ଦୁ ଧର୍ମର ଗୁରୁମାନଙ୍କୁ ସମ୍ମାନ କରିବା ତାହା ନୁହେଁ। ଆମମାନେ ଅନେକ ଯେଉଁ ଆମମାନଙ୍କର ଗୁରୁ ଅଛନ୍ତି, ଗୁରୁ ଆମମାନଙ୍କର କେତେ ପ୍ରକାର ଗୁରୁ ହୁଅନ୍ତି। ଆମମାନଙ୍କର ମାନସିକ, ଶାରୀରିକ ଏବଂ ଧାର୍ମିକ ଜୀବନରେ ଅନେକ ପ୍ରକାରର ଗୁରୁ ଆସିଥାନ୍ତି। ସେ ପ୍ରତ୍ୟେକଙ୍କ ପାଇଁ ଆମମାନେ ସମ୍ମାନ ହେବା ଉଚିତ ଅଟେ। ପ୍ରତ୍ୟେକଙ୍କୁ ଆମମାନେ କ'ଣ ମାନେ ଏକ ଉଦାହରଣ ହେବା ଆମ ପାଇଁ ଉଚିତ ଅଟେ। ତାଠାରୁ ଏଇ ସମସ୍ତ ଗୁରୁମାନଙ୍କ ଠାରୁ ମଧ୍ୟ ଅତି ଗୁରୁ ହେଉଛନ୍ତି ଆମମାନଙ୍କର ମାତା ପିତା। ସେ ମାତା ପିତାମାନଙ୍କର ଆମମାନେ ଯତ୍ନ ନ ନେଇ ବେଳେବେଳେ କ'ଣ କରିଥାଉ? ଧାର୍ମିକ ଜୀବନଯାପନ ପାଇଁ, ଆମମାନଙ୍କର ସ୍ୱାର୍ଥ ପାଇଁ ଆମମାନେ ମାତା ପିତାଙ୍କୁ ଛାଡ଼ି ଦେଇ ଆମମାନଙ୍କର ଜୀବନକୁ ଅଲଗା କରି ଆମେ ବଞ୍ଚିବା ପାଇଁ ଚେଷ୍ଟା କରୁ। ଏଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଭାଇମାନେ, ଆମେ ଗୁରୁମାନଙ୍କୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ପିତାମାତାଙ୍କୁ ଆମମାନେ ଯେତେ ପାରୁଛୁ ସେତିକି ଆମମାନେ ସମ୍ମାନ କରୁ। ଆମମାନଙ୍କର ସମ୍ପର୍କୀୟ, ଆମମାନଙ୍କର ଭାଇ ବନ୍ଧୁ, କୁଟୁମ୍ବ, ଏ ପ୍ରତ୍ୟେକଙ୍କୁ ଆମମାନେ ସ୍ନେହରେ ବାନ୍ଧିବା ପାଇଁ ଆମମାନେ ଚେଷ୍ଟା କରୁ। ଏଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଗୁରୁଦ୍ରୋହ ଏ ପ୍ରକାର ଯଦି ଆମମାନେ କରୁଛୁ, ତେବେ ଆମମାନେ ଗୁରୁଦ୍ରୋହରେ ଅଛୁ, ତେବେ ଆମମାନେ ପାପ କରୁଛୁ। ଏ ପାପରୁ ମୁକ୍ତି ହେବା ନିମନ୍ତେ ଆମେ ନିଜକୁ ସଜାଗ କରିବା ଦରକାର ଅଛି। ଆମମାନଙ୍କୁ ଯେଉଁମାନେ ବାଟ ଦେଖାନ୍ତି, ଆମମାନଙ୍କୁ ଯେଉଁମାନେ ଆଲୋକ ଦିଅନ୍ତି, ଶିକ୍ଷା ଦିଅନ୍ତି, ସେ ପ୍ରତ୍ୟେକଙ୍କୁ ଆମମାନେ ସମ୍ମାନ କରିବା ଉଚିତ। ଏ ପ୍ରତ୍ୟେକଙ୍କୁ ଯଦି ଆମେ ସମ୍ମାନ କରିନୁ କିମ୍ବା କରୁନୁ କିମ୍ବା କୌଣସି ମାତ୍ରାରେ ଯଦି ଆମେ ସେମାନଙ୍କୁ ଅପମାନ କରୁଛୁ, ସେମାନଙ୍କର କାର୍ଯ୍ୟକୁ ବିରୋଧ କରୁଛୁ କିମ୍ବା ସେମାନଙ୍କୁ କେବେ ଆମମାନେ ମିଥ୍ୟାରେ ସେମାନଙ୍କୁ ସେମାନଙ୍କଠୁ କିଛି କରୁଛୁ, ତେବେ ସେମାନଙ୍କୁ ଆମମାନେ ଧୋକା ଦେଉଛୁ। ଏଣୁ ଆମମାନେ କେବେ ମଧ୍ୟ ଧୋକା ଦେବା ନାହିଁ। ଅସୁବିଧା ସମସ୍ୟା ପ୍ରତ୍ୟେକ ସମୟରେ ଆମମାନେ ଆପଣାର ଗୁରୁକୁ ଆମମାନେ ସମ୍ମାନ ଦେବା ଉଚିତ। ପିତାମାତା ହେଉଛନ୍ତି ପ୍ରତ୍ୟେକ ଆମମାନଙ୍କର ଗୁରୁ। ଶ୍ରବଣର କଥା ଆପଣମାନଙ୍କୁ ମନେ ପଡ଼ୁଥିବ। ସେ ବୃଦ୍ଧ ସମୟରେ ନିଜ କାନ୍ଧରେ ବହି ପିତାମାତାଙ୍କୁ ସେ କ'ଣ କେତେ ଯତ୍ନ କରୁଥିଲେ, କିନ୍ତୁ ତାଙ୍କ ଲାଇଫରେ ମଧ୍ୟ ଦୁଃଖ ଆସିଥିଲା। ଏଣୁ ତାଠୁ ବଳି ଆମମାନେ ଆପଣାର ପିତାମାତାଙ୍କର ଯତ୍ନ ନେବା ଆବଶ୍ୟକତା ଅଟେ। ଏ ବିଷୟ ଏହା ଆମମାନଙ୍କୁ ଶିକ୍ଷା ଦେଉଅଛି। ଏଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ବନ୍ଧୁମାନେ, ଆମେ ସମସ୍ତେ ଏହି ବିଷୟ ଧ୍ୟାନ ଦେଇ ବଞ୍ଚିବା ଉଚିତ।